ସମସ୍ତେ ଜାଣିଛନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲେ ଆମେ ସ୍ୱାସ୍ଥ୍ୟର କାର୍ଯ୍ୟବ୍ୟସ୍ତତା ଯୋଗୁଁ ତାହାର ଯତ୍ନ ନେଇପାରନ୍ତି ନାହିଁ। କିନ୍ତୁ ଆମେ ଆଜି ଯେଉଁ ଜିମ୍ ଦେଖାଉଛୁ ବା ଏଠିକାର ଯେଉଁମାନେ ଅଛନ୍ତି, ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କ ବିଷୟରେ ଜାଣିବା। ତା'ର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କି ଜଣେ ସିନିୟର ସିଟିଜେନ୍ ହିସାବରେ ପାଖାପାଖି 60ରୁ ଅଧିକ ବୟସ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫିଟ୍ ଅଛନ୍ତି। ସେଥିଲାଗି ସେ ତାଙ୍କ ଅଞ୍ଚଳର କେଉଁଭଳି ଭାବେ ଲୋକମାନେ ଫିଟ୍ ରହିପାରିବେ, ଯୁବକମାନେ ଫିଟ୍ ରହିପାରିବେ, ବୟସ୍କ ବ୍ୟକ୍ତିମାନେ ଫିଟ୍ ରହିପାରିବେ, ସେଥିପାଇଁ ନିଜ ପ୍ରଚେଷ୍ଟାରେ ସିଏ ତାଙ୍କ ଘର ଛାତ ଉପରେ ଷ୍ଟେ ଫିଟ୍ ନାମକ ଓପନ୍ ଜିମ୍ ଖୋଲିଛନ୍ତି। ତା'ର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଜିମ୍ ତ ବହୁତ ଅଛି, ଏ ଜିମ୍ର ସ୍ୱତନ୍ତ୍ରତା ହେଉଛି କେବଳ ଯେଉଁମାନେ ବରିଷ୍ଠ ନାଗରିକମାନେ ରହିଛନ୍ତି ସେମାନେ କେଉଁଭଳି ଭାବେ ସୁସ୍ଥ ରହିପାରିବେ, ଫିଟ୍ ରହିପାରିବେ, ସେଥିଲାଗି ସେ ତାଙ୍କର ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି। ଆଜି ଦେଖୁଛନ୍ତି ଯେ ଏ ଜିମ୍ରେ ସମସ୍ତ ଯେଉଁ ବୟସ୍କ ଲୋକମାନେ ଅଛନ୍ତି ସେମାନେ ଆସୁଛନ୍ତି, ସେମାନେ ଏକ୍ସରସାଇଜ୍ ମଧ୍ୟ କରୁଛନ୍ତି। କିନ୍ତୁ କ'ଣ କ'ଣ ସୁବିଧା ରହିଛି, କାହିଁକି ଏଭଳି ଏକ ମହତ ଉଦ୍ଦେଶ୍ୟ ନେଇ ଯିଏକି ସେ ଏଭଳି ଏକ ପନ୍ଥା ବାଛିଲେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ସ୍ୱାଗତ ଏଇ ଯେଉଁ ଆପଣଙ୍କର ଏ କାମ ପାଇଁ ଅନେକ ଶୁଭେଚ୍ଛା। ତ ଦେଖିଏ ଆପଣ ଗୋଟେ ଜିମ୍ କରିଛନ୍ତି ଯେ କି ଷ୍ଟେପ୍ ଫିଟ୍ ଓପନ୍ ଜିମ୍। ଏଇ ଯେ ଷ୍ଟେପ୍ ଫିଟ୍ ଓପନ୍ ଜିମ୍, ଆମେ ଦେଖୁଛୁ ସହରର ବିଭିନ୍ନ ଜାଗାରେ ବହୁତ ଜିମ୍ ଅଛି, କିନ୍ତୁ ଆପଣ କାହିଁକି କେମିତି ଷ୍ଟେପ୍ ଫିଟ୍ ଓପନ୍ ଜିମ୍ କଲେ? ଦେଖୁଛନ୍ତି କରୋନା କଟକଣା ଭିତରେ ସମସ୍ତଙ୍କୁ କଟକଣା ରହିଛି ଯେ କି ଆପଣ ଜିମ୍ ଭିତରେ ଜିମ୍ କରିପାରିବେ ନାହିଁ, ବନ୍ଦ। କିନ୍ତୁ ଆପଣ ଏଭଳି ସମୟରେ ମୁଁ ଆଜ୍ଞା ବିଗତ ଯେଉଁ ପ୍ରଥମେ ବାଲେଶ୍ୱରରେ କରୋନା ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଜଣକୁ ହେଇଥିଲା ଆମ ଖ୍ରୀଷ୍ଟିଆନ ପଡ଼ାରେ, ସେ ଯେଉଁ ବ୍ୟକ୍ତିକୁ ହେଇଥିଲା ତାକୁ କହିଲେ ସ୍ପ୍ରେଡର ବୋଲି ଲୋକ ସବୁ ଘୃଣା କଲେ। ତା କିଛି ଦିନ ପରେ ମୋତେ ଆଜ୍ଞା କରୋନା ହେଇଗଲା। ମୋତେ ଯେତେବେଳେ କରୋନା ହେଇଗଲା ମୋତେ ମଧ୍ୟ ଖରାପ ଲାଗିଲା। ମୁଁ କହିଲି ନା ଏଇଟାକୁ ଗୋଟେ ଅନ୍ୟ ଇଏରେ ନେବାକୁ ପଡ଼ିବ। ସେଇ କରୋନା ଭିତରେ ମୁଁ ଏକ୍ସରସାଇଜ୍ କଲି ଏବଂ ଥିଲି ଆପଣଙ୍କର କ୍ୱାରେଣ୍ଟାଇନ୍ରେ ଥିଲି। କ୍ୱାରେଣ୍ଟାଇନ୍ ଯେତେବେଳେ ଥିଲି ସେତେବେଳେ ମଧ୍ୟ ମୁଁ ଏକ୍ସରସାଇଜ୍ କରୁଥିଲି ଏବଂ ସୋସାଇଟି କହିଲି ଯେ ଏଇ କରୋନା ଫରୋନା କିଛି ନୁହଁ। ତାପରେ କରୋନା ଚାଲିଲା, ଆସ୍ତେ ଆସ୍ତେ ସବୁ ଜିମ୍ ଫିମ୍ ବନ୍ଦ ହେଇଗଲା, ପିଲା ଏକ୍ସରସାଇଜ୍ କରିପାରିଲେନି। ସେତେବେଳେ ମୋ ମୁଣ୍ଡରେ ପଶିଲା ଯେ କେମିତି କଣ୍ଟିନ୍ୟୁ କରିବା। ମୁଁ ତ ପୂର୍ବରୁ ଯାଇଥିଲି, କିଛି ଦିନ ପୂର୍ବରୁ ଯାଇଥିଲି, 2 ବର୍ଷ ପୂର୍ବରୁ ଯାଇଥିଲି ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଦେଖିଲି ଆମେ ମୋ ସହିତ ମୋ ଭାଇମାନେ ଯାଇଥିଲେ, ଆମେ ଦେଖିଲୁ ସେଠି ସିଙ୍ଗାପୁର ପୁରା ସବୁଆଡ଼େ ଓପନ୍, ମାନେ ପୁରା ଖୋଲା ଖୋଲା ଆକାଶରେ ଜିମ୍ ଅଛି। ସେଠି ସବୁ ଖୋଲା ଆକାଶରେ ଜିମ୍, ମାନେ ଖୋଲା ଇଏରେ କରୁଛନ୍ତି। ସେଠି ଯେମିତି ଆପଣ ଗୋଟେ ଜାଗାରେ ରହିଲେ କ'ଣ, ସବୁ ନର୍ମାଲି ଯେଉଁଠି ଜିମ୍କୁ ଯାଆନ୍ତୁ ସେ ଜିମ୍ଟା କ'ଣ ଅଛି, ପୁରା ଆବଦ୍ଧ ହେଇକି ରହିଛି। ଧରନ୍ତୁ ଆପଣ ନିଶ୍ୱାସରେ ଯାହା ଛାଡ଼ିଲେ ସେଇଟା ପୁରା ପଲ୍ୟୁଟେଡ୍ ହେଲା, ଅନ୍ୟମାନେ ସେଇଟାକୁ ଗ୍ରହଣ କଲେ। ସେଠି କ'ଣ ଦେଖନ୍ତୁ, ଏଠି ସବୁଆଡ଼େ ଆପଣଙ୍କର ଖୋଲା, ଯୁଆଡ଼େ ହାୱା ଦେଲେ ମାନେ ଆପଣ ବିନ୍ଦାସ କରିପାରିବେ। ଆମେ ଦେଖୁଛୁ ଯେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ଟିକେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି, ଯୁବକମାନଙ୍କୁ ତ ଦେଉଛନ୍ତି ଆଜ୍ଞା, କିନ୍ତୁ ବୟସ୍କ ବ୍ୟକ୍ତିମାନଙ୍କୁ ବିଶେଷ କରି ଏ ଜିମ୍ର ଟିକେ ଅଧିକ ପ୍ରାଧାନ୍ୟ, ସେମାନଙ୍କ ପାଇଁ ସୁବିଧା ସବୁ କରାଯାଏ। ଆଜ୍ଞା, ସେମାନଙ୍କ ପାଇଁ ମେନ୍ ହେଉଛି ଦେଖନ୍ତୁ ବୟସ୍କ ଲୋକମାନଙ୍କର ପେଟ ହେଉଛି ବଡ଼ ଜିନିଷ ଆଜ୍ଞା। ସେମାନେ 2 ଜିନିଷ ଆମେ କେୟାର କରୁନା, ଆମେ କ'ଣ କରୁନା, ଆମେ ୱାର୍କଆଉଟ୍ କରୁନା, ଆଉ ଗୋଟେ ଆମର ଭୟ ବୟସ ହେଇଗଲେ ଆମେ କିଛି କରିପାରିବୁନି ନା, ଏଇଟା କାହିଁ ଭୁଲ ଧାରଣା। ଆପଣ ଦେଖନ୍ତୁ ଯେତିକି ୱାର୍ଲଡ କ୍ଲାସ୍ ବଡ଼ି ବିଲ୍ଡର ସେମାନେ ବି ମାନେ ଯେଉଁ ଆମର ବର୍ତ୍ତମାନ ଏବେ ଏବେ କ'ଣ ଆଗରୁ ବି ଥିଲା, କିନ୍ତୁ ବର୍ତ୍ତମାନ ସେଇ କନସେପ୍ଟଟା ଇଣ୍ଡିଆକୁ ଆସିଛି ଯେ ସିନିୟରମାନଙ୍କର ବଡ଼ି ବିଲ୍ଡର ଯେଉଁଟା ମାଷ୍ଟର ବଡ଼ି ବିଲ୍ଡର କହୁଛନ୍ତି, ସେଥିରୁ କିଛି ଅଛନ୍ତି ଯେଉଁମାନେ 60 ବର୍ଷ ପରେ ଆରମ୍ଭ କରିକି ମଧ୍ୟ ସେମାନେ 63 ବର୍ଷ ବୟସ ହେଲାଣି ପୁରା ଫିଟ୍। ଆଜ୍ଞା, ହଁ ମୋତେ ଦେଖନ୍ତୁ, ମୁଁ ବର୍ତ୍ତମାନ ନ୍ୟାସନାଲ୍ ରିପୋର୍ଟ କରୁଛୁ, କେବଳ ଆଉ ଗୋଟେ କଥା କହୁଛି ଆପଣଙ୍କୁ, କିଛି ଲୋକଙ୍କ ଧାରଣା ଯେ ବଡ଼ି ବିଲ୍ଡର ଏ ସବୁ ଦେଖାନେ କେ ଲିଏ କୁଛ ନାହିଁ, କୁଛ କର ନାହିଁ ସକତା ନାହିଁ। ଆଜ୍ଞା, ଯେଉଁ ବଡ଼ି ବିଲ୍ଡର ମାନେ ସେମାନେ ଦୌଡ଼ି ପାରିବେ, ଖେଳି ପାରିବେ, ଡେଇଁ ପାରିବେ, ଗଛ ଚଢ଼ି ପାରିବେ, ଆପଣ ନିଜକୁ ଫିଟ୍ ରଖିବେ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ବୟସ୍କ ଲୋକଙ୍କୁ ଅନୁରୋଧ କରିବି, ଆସନ୍ତୁ ଫିଟ୍ ରହିବା, ଏକ୍ସରସାଇଜ୍ କରିବା ଏବଂ ଫିଟ୍ ରହିବା। କ'ଣ କ'ଣ ସବୁ ବେଶୀ ରଖିଛନ୍ତି ଯେ କି ଆପଣଙ୍କର ସ୍ପେଶାଲି ୱାକିଂ ରନିଂ, ତାପରେ ଆପଣଙ୍କର ବାଡ଼ି ଖେଳ, ବାଡ଼ି ଖେଳ କିଛି ନାହିଁ, ସିମ୍ପଲ୍ ଏକ୍ସରସାଇଜ୍। ଆପଣ ଜଣେ ମ୍ୟାକ୍ସିମମ୍ ଯଦି 10 ମିନିଟ୍ ବାଡ଼ିଟା ବୁଲେଇଲା ତା'ର ଆଉ ଦିନସାରା କୌଣସି ଏକ୍ସରସାଇଜ୍ ଦରକାର ନାହିଁ। ମୁଁ ସେଥିପାଇଁ ସମସ୍ତ ଇଏ କରେ, ସେଥିପାଇଁ ବାଡ଼ି ଖେଳ ପାଇଁ ଆମେ କୌଣସି ମାନେ ଇଏ ନଉ ମାନେ ପଇସା ଆମେ ନେଉନୁ କାରି ପାଖରୁ। ଆହୁରି ମାନେ ବାଡ଼ି ଖେଳ ଅଛି, କୁସ୍ତି ଅଛି, ତା'ପରେ ଜଣେ ଚାହିଁଲେ ସ୍କେଟିଂ ଶିଖିପାରିବ, ମାର୍ଶାଲ ଆର୍ଟ ଶିଖିପାରିବ। ତା ଛଡ଼ା ଏକ୍ସରସାଇଜ୍ ତ ନର୍ମାଲ ସମସ୍ତ ୱାର୍କ ଟ୍ରେନିଂ ତ ପୁରା ସବୁଆଡ଼େ ଦେଉଛନ୍ତି, ପଇସା ନେଉଛନ୍ତି ଦେଉଛନ୍ତି। ମୁଁ ତ ଆପଣ ଆଜ୍ଞା ଏତେ ପ୍ରାଧାନ୍ୟ ଦେଉନି, ସତକଥା କହୁଛି। ମୁଁ ଚାହୁଁଛି ମୋର ଉଦ୍ଦେଶ୍ୟ ଗୋଟେ କଥା, କ'ଣ ଷ୍ଟେପ୍ ଫିଟ୍। ନିଶ୍ଚିତ ଭାବେ ସମସ୍ତଙ୍କର ଆପଣଙ୍କର ଉଦ୍ଦେଶ୍ୟ ଯାହା ଅଛି ସେ ସମସ୍ତେ ସଫଳ କରନ୍ତୁ। ସାର୍ ଆମେ ଦେଖିଛୁ ଆପଣ ତ ମଧ୍ୟ ପୂର୍ବରୁ ଦେଖେ ଯେଉଁ କଥା କହୁଥିଲେ
କି ମନୋଜାଇ ପାଖାପାଖି 63 ବର୍ଷ ବୟସ ସେ ଏବେ ଫିଟ୍ ଅଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାଇକି ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଯାଇଛନ୍ତି ସେମାନେ ତାଙ୍କର ଚିନ୍ତାଧାରା ଯେ କି ଆମେ ବୟସ ହୋଇଗଲାଣି ଆମେ ଏକ୍ସରସାଇଜ୍ କରିପାରିବୁ ନାହିଁ କି ଆମେ ଦେହକୁ ସୁସ୍ଥ ରଖିପାରିବୁନି, ଏଭଳିଆ ମାନସିକତା ପ୍ରାୟ ସମସ୍ତେ ଥାଏ। ଯେଉଁ କଥା ମନୋଜାଇ କହିଲେ କି ଆପଣ ଆସନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ, ତା ପାଇଁ ବିଭିନ୍ନ ପ୍ରକାର ଯୋଗ କତୁରୁ ଆରମ୍ଭ କରି କୁସ୍ତି ବାଡ଼ି ଖେଳ ଏସବୁ ଜିନିଷ ମଧ୍ୟ ଏଠି ରହିଛି ଯେ କି ଅନ୍ୟ ଜିମ୍ ମାନଙ୍କରେ ଦେଖିବା ପାଇଁ ମିଳେନି। ଆପଣ ମଧ୍ୟ ୟା ପୂର୍ବରୁ ଥିଲେ ଜାଣିଛନ୍ତି ଏ ବିଷୟରେ କି ଅଭିଜ୍ଞତା ଅଛି ବହୁତ ପ୍ରକୃତରେ ଏ କେତେ ଉପାଦେୟ ହେବ ଦେଖନ୍ତୁ। ଆପଣଙ୍କର ପ୍ରତ୍ୟେକ ଲୋକର ଫିଜିକାଲ ଏକ୍ସରସାଇଜ୍ ନିତ୍ୟାନ୍ତ ଦରକାର, ଆଉ ଜିମ୍ ହେଉଛି ଗୋଟେ ଜାଗା ଯେଉଁଠିକି ପୂର୍ଣ୍ଣାଙ୍ଗ ଏକ୍ସରସାଇଜ୍ଟା ହେଇଥାଏ। ଏଠି ଟୁଟୁ ଭାଇ ରଖିଛନ୍ତି, ଟୁଟୁ ଭାଇ ଯେଉଁ ଜିମ୍ ରଖିଛନ୍ତି ଏଇ ଯେଉଁ ଷ୍ଟେ ଫିଟ୍ ଜିମ୍, ଏଇଠି ଆପଣଙ୍କର ଏଇଠି ଆପଣଙ୍କର ସବୁ ପ୍ରକାରରେ ଫ୍ୟାସିଲିଟି ଅଛି, ସବୁ ପ୍ରକାର ଖେଳକୁଦ ଅଛି ଆପଣଙ୍କର। ଆମେ ଭାବୁଛୁ ବୁଢ଼ା ୟଙ୍ଗ ଛୁଆମାନେ ଆମକୁ ଭାବୁଛନ୍ତି ଯେ ସେମାନେ ବୁଢ଼ା ହେଇଗଲେଣି, ୟଙ୍ଗ ପିଲାମାନେ ଆମକୁ ଭାବୁଛନ୍ତି, କିନ୍ତୁ ତାଙ୍କର ସେ ଧାରଣା ପୁରାପୁରି ଭୁଲ। ଆପଣ ଯେଉଁମାନେ ଜିମ୍ କରୁଛନ୍ତି ରେଗୁଲାର ଏବଭ୍ 60, ମୁଁ ତ ନିଜକୁ ଭାବୁଛି ମୁଁ ଯେକୌଣସି ଗୋଟେ ୟଙ୍ଗ ପିଲାକୁ ଗୋଟେ 2 ମିନିଟ୍ ଭିତରେ ମୁଁ ହରେଇଦେବି। ଟୁଟୁ ଭାଇ 2 ୟଙ୍ଗ ପିଲାକୁ 2 ମିନିଟ୍ରେ ହରେଇଦେବ। ଯେଉଁମାନେ ୟଙ୍ଗ, ମୁଁ ତ ୟଙ୍ଗ ଚ୍ୟାଲେଞ୍ଜ କରୁଛି, ତାର ରହସ୍ୟ ହେଉଛି ଆମେ ଏକ୍ସରସାଇଜ୍ କରିକି ଫିଟ୍ ରହୁଛୁ, ପୁରା ଫିଟ୍ ରହିଛୁ ଆଉ ରହିବୁ ବି, ମଲା ଯାଇ ବି ରହିବୁ। ମୋତେ ସମସ୍ତେ ଭାବୁଛନ୍ତି ବୁଢ଼ା ଲୋକ ବୟସ୍କ ଲୋକ ଛାଡ଼, ମୁଁ କହିଲି ନାଇଁ ବିଲକୁଲ ନାହିଁ, ତମଠୁ ଫିଟ୍, ଆଉ ମୁଁ ବି ଦେଖେ ୟଙ୍ଗ ପିଲାମାନଙ୍କଠୁ ମୁଁ ଅଧିକା ଫିଟ୍। ଯେଉଁଭଳିଆ କହୁଥିଲେ କି ଦେଖନ୍ତୁ ମନୋଜୟ ଯାହା କଥା ଆମେ କହୁଥିଲେ ଯେ କି ଜିମ୍ ରଖିଛନ୍ତି, ଏ 63 ବର୍ଷ ବୟସରେ ବି ଏତେ ସୁନ୍ଦର ଭାବେ ସେ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ କରିପାରୁଛନ୍ତି, ତା ସହିତ କିଭଳି ଭାବେ ଲୋକ ସେ ତାଙ୍କ ଅଞ୍ଚଳର ଲୋକ ଫିଟ୍ ହେବେ। ସାର୍ ଆପଣ ଆଜି ଜିମ୍କୁ ଆସିଛନ୍ତି, ସାର୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ତ ଜାଣିଛନ୍ତି, ଆପଣ ଯେହେତୁ ପୋଲିସ ବିଭାଗରେ ଥିଲେ, ପୋଲିସ ବିଭାଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେ ପର୍ଯ୍ୟନ୍ତ ଚାକିରି ଥିବ ସେତେ ପର୍ଯ୍ୟନ୍ତ ସମସ୍ତେ ସାର ଫିଟ୍ ରହିବା ଦରକାର, କିନ୍ତୁ ପୋଲିସ ବିଭାଗରେ ଏସବୁ ଜିନିଷ ଦେଖାଯାଏନି। ମନୋଜ ଭାଇ ଯେଉଁ ଜିନିଷଟା ଆଜି କରିଛନ୍ତି ଯେ କି ବୟସ୍କ ବ୍ୟକ୍ତି ବା ଏ ଅଞ୍ଚଳର ଯେଉଁ ଲୋକ ଅଛନ୍ତି କି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେଇପାରୁନାହାନ୍ତି, ଏଭଳି ଉଦ୍ଦେଶ୍ୟ କରିଛନ୍ତି, ଏକୁ ନେଇକି କ'ଣ କହିବେ? ଦେଖନ୍ତୁ ବୟସ୍କମାନଙ୍କୁ ସ୍ୱାସ୍ଥ୍ୟ ଯତ୍ନ ନେବା ନିହାତି ଦରକାର, ଆଉ ତା ଲାଗି ବିଭିନ୍ନ ମାଧ୍ୟମ ଆବଶ୍ୟକ ପଡ଼େ, ଏବଂ ଟୁଟୁ ଭାଇ ଏ ମାଧ୍ୟମ ଆମମାନଙ୍କୁ ସମସ୍ତଙ୍କୁ ଦେବାକୁ ଚେଷ୍ଟା କରୁଛନ୍ତି ଯେ ସବୁ ବୟସ ବ୍ୟକ୍ତି ଏଠାରେ ଆସନ୍ତୁ ଏବଂ ଏକ୍ସରସାଇଜ୍ କରନ୍ତୁ, ନିଜେ ଫିଟ୍ ରୁହନ୍ତୁ, ନିଜକୁ ସକ୍ଷମ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦିଅନ୍ତୁ। ସେଥିଲାଗି ଆମେ ସମସ୍ତେ ଏଠି ଆସୁଛୁ ଏବଂ ସମସ୍ତେ ଆମେ ଭାବୁଛୁ ଆମେ ସୁସ୍ଥ ରହିଲେ ଅନ୍ୟମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିପାରିବୁ, ସୁସ୍ଥ ରହିଲେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ସାର୍ ଆପଣ ଆମେ ଦେଖୁଛୁ ଆପଣ ବି ବହୁତ ମାନେ ଇଣ୍ଟରେଷ୍ଟ ଅଛି କେମିତି ଆମେ ଏକ୍ସରସାଇଜ୍ କରିବୁ ସୁସ୍ଥ ରହିବୁ, ଆମେ ଦେଖୁଛୁ ଯେତିକି ଗୋଟେ ଯୁବକ ଯେତିକି ନ କରିବାରେ ଆପଣ ବର୍ତ୍ତମାନ ତାଠୁ ବେଶୀ ଉତ୍ସାହିତ ଅଛନ୍ତି, କେମିତି ଏ ଜିମ୍ରେ ମୁଁ ସୁସ୍ଥ ରହିବି, କ'ଣ ଏହାର ଲକ୍ଷ୍ୟ? ଏଟା ସବୁଠୁ ସ୍ୱାଗତ ଯୋଗ୍ୟ ମାନେ ଖାସ କରି ବୟସ୍କ ଲୋକଙ୍କ ପାଇଁ, ଯେମାନେ ବୟସ୍କ ସେମାନେ ଯେମାନେ ଏଇସବୁ କାମ କରିଲେ ନିଜେ ନିଜେ ଫିଟ୍ ରହିପାରିବେ, କାରଣ ଏ ଏକ୍ସରସାଇଜ୍ କରିବା ଦ୍ୱାରା ଆମ ଦେହରେ ବହୁତ ଫୁର୍ତ୍ତି ଆସୁଛି ଏବଂ ଆମକୁ ନିରୋଗ ହେବା ପାଇଁ ବହୁତ ଏସବୁ ଜିନିଷ କରିବା ଦରକାର। ଆଜିକାଲି ଯୁବପିଢ଼ିମାନେ ଏସବୁ କରିବା ପାଇଁ ଇଚ୍ଛୁକ ନୁହେଁ, କିନ୍ତୁ ଯେମାନେ ସିନିୟର ସିଟିଜେନ୍ ସେମାନେ ଆକୁ କରିବା ପାଇଁ ବହୁତ ଇଚ୍ଛୁକ, କାରଣ ଏ କରିବା ଦ୍ୱାରା ତାଙ୍କର ରୋଗରେ ନିରୋଗ ହେଉଛନ୍ତି, ନିରୋଗ ହେବା ଦ୍ୱାରା ଦେହ ତାଙ୍କ ଭଲରେ ରହୁଛି, ତେଣୁ ଏ ଯେଉଁ ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆମ ଟୁଟୁ ଅଭିଯୋଗ କରିଛି ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ କି ଏଭଳି ଏକ ଜିମ୍ କରିଛନ୍ତି ଯେ କି ବୟସ୍କ ବ୍ୟକ୍ତିମାନେ କିଏ କରିବେ। ସାର୍ ଆପଣ ଆମେ ଦେଖୁଛୁ ପୁରା ଆପଣ ପୁରା ଇଏ ଅଛନ୍ତି, ଏନର୍ଜି କି ବର୍ତ୍ତମାନ ପୁରା ଇଏ ଅଛନ୍ତି, ପୁରା ଇଏ କରିଅଛନ୍ତି, ଟ୍ରାକ୍ରେ ବି ଅଛନ୍ତି ବର୍ତ୍ତମାନ, କ'ଣ ରହସ୍ୟ କ'ଣ ପ୍ରକୃତରେ ଆମେ ଦେଖୁଛୁ ନମସ୍କାର। ପ୍ରଥମେ ତ ମୁଁ କହିବି ଆପଣ ସେକ୍ଟରରେ ଯାଆନ୍ତୁ, ଆପଣଙ୍କୁ ଫିଟ୍ ରହିବା ପାଇଁ ପଡ଼ିବ। ତ ମୁଁ ବର୍ତ୍ତମାନ ବାଲେଶ୍ୱର ପତଞ୍ଜଳି ଯୋଗ ସମିତିର ଯୁବା ପ୍ରଭାରୀ ଅଛି ଜିଲ୍ଲାର। ତ ଆମର ଯେଉଁ ଯୋଗ ଆମେ ଯେଉଁଟା କରୁଛୁ ସେଇଠି ଏଇଠି ପ୍ରତ୍ୟେକ ଜିନିଷର ଯୋଡ଼ି ହେବା ଯୋଗ, ଯେଉଁଟା କରୁଛନ୍ତି ପରଫେକ୍ଟଲି କରିବା, ଆଉ ଯେଉଁଟାକୁ ବ୍ରିଦିଂ ଏକ୍ସରସାଇଜ୍ ଯେଉଁଟା କରୁଛନ୍ତି ଆମେ ପ୍ରାଣାୟାମରେ ଯେଉଁଟା କରୁଛନ୍ତି ଆପଣ ଏକ୍ସରସାଇଜ୍ ମାଧ୍ୟମରେ ବି ସେଇ ପ୍ରାଣାୟାମରେ ଏଇ ଏକ୍ସରସାଇଜ୍ ଗୁଡ଼ାକରେ ବି ଆପଣଙ୍କର ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ, ଯେଉଁଟା ବ୍ରିଦିଂ ନେଇକରି ଆମର ଯେଉଁଟା ଲଙ୍ଗସ୍ରେ ଯେଉଁଟା ଆମର କରୋନା ଭାଇରସ୍ ଯେଉଁଟା ହେଇଯାଉଛି ତାହାକୁ ଫିଟ୍ ରହିବା ପାଇଁ ଆମେ ୟୋଗା ବି ଆମେ ଏଠି ପ୍ରାକ୍ଟିସ୍ କରିଛନ୍ତି, ଯେଉଁଟା ଟୁଟୁ ଭାଇ ଯେଉଁଟା କରୁଛନ୍ତି ତ ଆମେ ସେଇଠି ଯୋଗ ବି ଆମେ ଏଠି ତୁମର କେବଳ ଅନ୍ୟାନ୍ୟ ବଡି ବିଲ୍ଡିଂ ନୁହେଁ, ଯୋଗ ସହିତ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରି ଆମେ ଦେଖୁଛୁ କେବଳ ବୟସ୍କ ବ୍ୟକ୍ତି ନୁହନ୍ତି, ଏଠି ଯୁବକମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କି ଏ ଜିମ୍ରେ ଆମେ କେଉଁଭଳିଆ ଏକ୍ସରସାଇଜ୍ କରିବୁ ଏବଂ ଫିଟ୍ ରହିବୁ।
बोधहुए जो वयस्क व्यक्ति मैंने कार्य करते प्रेरणा पाई आज्ञा ओ कहे आम देखु केवल वयस्क व्यक्ति नहीं आपण मैंने उत्साहित अच्छा कि जिम कौन एक्सरसाइज करूँ आम सुस्थ रही निहाती आज्ञा एक्सरसाइज करके सुस्थ रही फिट रही आउ भल आज कल तो एमती भी कोरोना समस्ते फिट रही तो चेस्टा कर तो डेली टी कि समय वर्कआउट करी फिट रहा निहाती भल समस्ते जो एक्सरसाइज करूँ और फिट रुहतु तो ये सब आज्ञा सर आसिले आमको आसिक बहुत खुश लगला बयस आम बयस है कितु बयस है घरे बस हम नहीं आम कि ना कि करवाक पड़ो आम बयस है घरे बस रोवा बुढ़ा हेले ता नुह बयस आसिक कही जो जुग ना ये जो एक्सरसाइज करवाटा आमपाई बहुत भल आ घरे बसतु ना ये समस्ते आसतु आसिक कि ना कि ये एक्सरसाइज करूँ धन्यवाद जो भाव सब जो वयस्क लोक मैंने अच्छा समस्ते जो युवक मैंने अच्छा समस्त उत्साहित अच्छा कि कौली भाव आसतु से समस्त एक्सरसाइज करूँ निश्चय केवल सी जोग गुरु नुहति से जो आईपीसी जो पेनाल कोड अच्छी ताधर मतलब मास्टर पेनाल कोड अच्छी ताधर से मतलब मारे आप जेकोसी कथा पचारिदे जेको आक्ट विषय में पचारे फटाफट उत्तर देते आज्ञा आज ये आठ जो जिम को कौन लक्ष्य रही जो होद्वारा कैसे उपाधि हम लोक मान निहाती माने एटी किछि इम्पोर्टेंट अच्छी जेटा मु कल मते कही थी ले जे जोग सिखेपी निहाती मु सिखे भी एटी अवश्य नुआ गोटे जिम खुलची एटी नथिला जिम जिम अच्छी खुलची फिट हे लोक आजिकल जमी कोरोना सिचुएशन चलती निहाती जोग करिबा जिम करिबा निहाती दरकार समस्तर सो थैंक यू आईपीसी इंडियन पेनल कोड जो धारा गुड़ी अच्छी से गुड़ी यदि मैंने किसी न कर दी एक्सरसाइज न कर धारा अच्छी सेमती किसी ना अवश्य जहाँ इच्छा जमी जहाँ इच्छा सेमती करेंगे कौन तक फोर्स करके कौन ठीक हम से धारा अच्छी ना ना देखुले आम जो स्टे फिट जो जिम अच्छी ओपन जिम अच्छी से देखुले कि वयस्क व्यक्ति मैंने कौन भाव सुस्थ रही पारे एक सुस्थ समाज गठन हो पार से लक्ष्य मनोजदा जो जिम कि उद्यम को समस्ते प्रशंसा करमेंदे कौल निरोग रही पारे और सुस्थ रही पारे से नहीं आम कामना करमु बालेश्वर कैमरा पर्सन ज्ञानेन्द्र दास सहित प्रकाश महंती अर्गस न्यूज़।